ଜୟ ସୀତାରାମ। ଶୁଭ ସକାଳ। ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଝିଅର ନଟଖଟ ବାଗ ଏଠି କରୁଛି, ମାଆକୁ ହଇରାଣ କରୁଛି। ଶାଗ ସିଏ ତୋଳେଇ ଦେଉନି ବୋଉଙ୍କୁ। ବୋଉ ଏଠି ଶାଗ ତୋଳୁଛନ୍ତି, ବିଭିନ୍ନ ପ୍ରକାର ଶାଗକୁ ନେଇକି ଆଜି ଗୋଟେ ଶାଗ ଖରଡ଼ା ହେବ ଆଉ ପଖାଳ ଭାତ ଖିଆ ହେବ। ମୁଁ କହିଲି, ପଖାଳ ଭାତ ଖାଇବ ତ ମୁଁ ନେଇଯିବି ତାହେଲେ ପୋଇ, ପୋଇ ରାଇ କରିବି ନା? ତାହେଲେ ହଉ, ଠିକ୍ ଅଛି। ମୁଁ ଦାଗ ଧରିକି ଆଣିକି କୁଟ କୁଟ କରି କାଟିଦେଲି, କଟ କଟ କରି। ପୋଇ ଡଙ୍କ ନେଉଛି। ଝିଅ କହୁଛି, ମୁଁ ପୋଇ ଖାଇବିନି। ମୁଁ କହିଲି, ପୋଇ ନ ଖାଇଲେ ତୋ ପାଇଁ ମୁଁ ଭାଜି ନେବି। ପୋଟଳ ଆଉ କାଙ୍କଣ ଅଛି, ଭାଜିଦେଲେ ଖାଇବୁ ନା? ଠିକ୍ ଅଛି। ବୋଲେ ଏବେ ଚାଲନ୍ତୁ, ରେସିପି ଦେଖିବା। ତେଲ ପକେଇଦେଲି, ଲଙ୍କା ଟିକେ ଫୁଟେଇଦେଲି, ଫୁଟଣ ଫୁଟେଇଦେଲି, କାଙ୍କଣ ପୋଟଳକୁ ଖରଡ଼ ମରଡ଼ କରିଦେଲି, ଲୁଣ ହଳଦୀ ପକେଇକି ଠକମକ କରିଦେଲି। ତାପରେ ମୁଁ ତାକୁ ଘୋଡ଼ାଇ ଦେଲି। ଏବେ ପୋଟଳ କାଙ୍କଣ ଭଜା ରେଡ଼ି ହେଇଗଲା ମୋ ଝିଅର। ତାପରେ ପୁଣି ତେଲ ପକେଇଲି, ଲଙ୍କା ପକେଇଲି, ଫୁଟଣ ପକେଇଲି, ପିଆଜ ତିନିଟା କୁଟ କୁଟ କରି କାଟିକି ପକାଇଦେଲି, ଲୁଣ ଟିକେ ପକାଇଦେଲି। ପିଆଜ ମେରୁନ୍ କଲର୍ ହେଇଗଲା, ତା ଦେହରେ ପୁଣି ଶାଗ ଢାଳିଦେଲି। ଶାଗ ବିଭିନ୍ନ ପ୍ରକାର ଶାଗ ଅଛି, ମଦରଙ୍ଗା, କଖାରୁ ପତ୍ର, ଖଡ଼ା ଶାଗ, କନସିରି ଶାଗ, ପୋଇ ପତ୍ର, ବିଭିନ୍ନ ପ୍ରକାର ଶାଗ। ଶାଗ ବସେଇ ଦେଇକି ମୁଁ ଏବେ ବାଟିବାକୁ ଆସିଲି ହେରି ପୋଇ ତରକାରୀ କରିବି ବୋଲି। ଏବେ ଶାଗ ଖରଡ଼ା ମୋର ହେଇଗଲା। ତାପରେ ପୋଇଟାକୁ ମୁଁ ବସେଇଦେଲି ପ୍ରେସର କୁକରରେ। ଲୁଣ ଟିକେ ପକେଇଦେଲି, କସ୍ତୁରୀ ମେଥି ପକେଇଦେଲି, ହଳଦୀ ପକେଇଦେଲି, ବଟା ଥିବା ଆଣକୁ ଢାଳିଦେଲି, ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା ଘୋଡ଼େଇ ଦେଲି। ଚାରିଟା ହୁଇସିଲି ମାରିବା ଭିତରେ ମୁଁ ଆଡ଼େ ରୁଟି ବେଲିବା ପାଇଁ ବସି ପାରିଲି। ମୋ ଗୌରୀ ସୌରୀ ମାନେ ଗୋମାତା ଆମର ଖାଇବେ। ହୁଇସିଲି ହେଇଗଲା। ଏବେ ମୁଁ କଡ଼ାଇ ବସେଇ ନେବି ତାକୁ। ତା ପୂର୍ବରୁ ସୁଟି ତାର ମନକୁ ଯିବା ପୂର୍ବରୁ ଏବେ ମୁଁ ରୁଟିଟାକୁ ସେକି ନେଲି। ରୁଟି ହେଇଗଲା ଚାରିପଟ। ତେଲ ପକେଇଲି, ଫୁଟଣ ପକେଇଲି, ଲଙ୍କା ପକେଇଲି, ପୋଇକି ଯୋଗାଡ଼ି ଦେଲି ଯେଉଁ ହୁଇସିଲି ମାରିଥିଲା ପ୍ରେସରରେ। ଏବେ ମୋ ପୋଇ ତରକାରୀ ରେଡ଼ି। ଏବେ ମୁଁ ଗୌରୀ ସୌରୀ ପାଇଁ ଖାଇବା ଥାଳି, ଦୁଇଟା ଥାଳି ଦୁଇ ଜଣଙ୍କ ପାଇଁ ବାଢ଼ି ଦେଇଛି। ଗୁଡ଼ ରୁଟି, ପୋଇ ଖରଡ଼ା ଆଉ ଭଜା, କଣ୍ଟା ଫଳ, ପୋଟଳ ଭଜା, ଭାତ, ଡାଲି। ଆମ ରୋଷେଇ ଯାହା ହୁଏ, ପ୍ରଥମ ରୋଷେଇ ତାକୁ ଆମର ଗୋମାତାଙ୍କୁ ପ୍ରଥମେ ଦିଆଯାଏ, ତାପରେ ଆମେ ସମସ୍ତେ ଖାଇଥାଉ। ସମସ୍ତେ ଏମିତି କରନ୍ତୁ, ଗୋମାତାଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ବୋଉଙ୍କର ହାତ କଟିଯାଇଛି ଦେଖନ୍ତୁ, ଫୋପଡ଼ା ହାଣିକି ମୁହଁଟାକୁ ଶୁଖିଲା ଭଳିଆ କରିଛନ୍ତି। ମୁଁ କହିଲି, ବ୍ୟସ୍ତ ହୁଅନି, ମୁଁ ଅଛି ନା, ମୁଁ ଖୁଆଇଦେବି। ନା, ତୁ ଖୁଆଇଦେବୁ? ମୁଁ କହିଲି, ହଁ, ମୁଁ ଖୁଆଇଦେବି। ବୋଉ ଦେଖନ୍ତୁ ଲାଇକ୍ କରିଦେଉଛି, କହୁଛି ମୋ ବୋଉ ଭିଡ଼ିଓକୁ ଲାଇକ୍ କର। ଝିଅ ବି କହୁଛି ଲାଇକ୍ କର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।